ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ସାମ୍ନାରେ ମୋହିନୀ ଏବଂ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଅତି ବିଶେଷ କାର୍ଯ୍ୟକ୍ରମ सेहत के राज आयुर्वेद के साथ। ଦର୍ଶକ ବନ୍ଧୁ, ଆଜି ଆମେ ଏପରି ଏକ ଗମ୍ଭୀର ଟପିକ୍ ବିଷୟରେ କଥା ହେବା, ଯାହାଠାରୁ ଦେଶର ପ୍ରତି ଅନ୍ୟ ବ୍ୟକ୍ତି ଅତ୍ୟନ୍ତ ଚିନ୍ତିତ। ଆଜି ଆମେ କଥା ହେବା ସ୍ୱାସ୍ଥ୍ୟ ବିଷୟରେ। ଲୋକଙ୍କର ସ୍ୱାସ୍ଥ୍ୟ ଗଠିତ ହେଇପାରିନଥାଏ। ଅନେକ ପ୍ରକାର ଔଷଧର ସେବନ କରିଥାନ୍ତି, ଭୋଜନ ଗ୍ରହଣ କରିଥାନ୍ତି, କିନ୍ତୁ ସଠିକ୍ ସ୍ୱାସ୍ଥ୍ୟ ମିଳିପାରିନଥାଏ। ଜିମ୍ ଜଏନ୍ କରିଥାନ୍ତି, ଯୋଗ କରିଥାନ୍ତି, ଏକ୍ସରସାଇଜ କରିଥାନ୍ତି, କିନ୍ତୁ ତାପରେ ବି ମନ ମୁତାବକ ସ୍ୱାସ୍ଥ୍ୟ ମିଳିପାରିନଥାଏ। ଏବଂ ଏହି ସମସ୍ୟାର ସମାଧାନ କରିବାକୁ ଆଜି ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଦିବ୍ୟ ଋଷି ଆୟୁର୍ବେଦ ସଂସ୍ଥାନର ବରିଷ୍ଠ ଆୟୁର୍ବେଦାଚାର୍ଯ୍ୟ ଡକ୍ଟର ବିନୟ ଖତ୍ରୀ ମହାଶୟ। ତାହେଲେ ଆସନ୍ତୁ ସ୍ୱାଗତ କରିବା ଡକ୍ଟର ବିନୟଙ୍କର। ଡକ୍ଟର ବିନୟ, ବହୁତ ବହୁତ ସ୍ୱାଗତ ଆମ ଷ୍ଟୁଡିଓରେ। ନମସ୍କାର। ନମସ୍କାର। ଡକ୍ଟର ସାହେବ, ଯେମିତିକି ଆମ ଦର୍ଶକଙ୍କୁ ଜଣେଇଲୁ କି ଆମେ ଏମିତି ଏକ ସମସ୍ୟା ବିଷୟରେ କଥା ହେବା, ଯାହାକୁ ନେଇ ଦେଶର ଅନ୍ୟ ଏକ ବ୍ୟକ୍ତି ଚିନ୍ତିତ ଅଛନ୍ତି। ଲୋକ ସ୍ୱାସ୍ଥ୍ୟ ପଛରେ ଗୋଡ଼େଇଥାନ୍ତି, ଅନେକ ପ୍ରକାର ଭୋଜନ ଗ୍ରହଣ କରିଥାନ୍ତି, ଏମିତିକି ଅନେକ ପ୍ରକାର ମେଡିସିନ ନେଇଥାନ୍ତି, ଷ୍ଟେରିଏଡ୍ସ ବି ନେଇଥାନ୍ତି, କିନ୍ତୁ ସ୍ୱାସ୍ଥ୍ୟ ମିଳିନଥାଏ। ପ୍ରକୃତରେ କ'ଣ ହେଇଥାଏ ଏହାର କାରଣ? ଦେଖନ୍ତୁ ମୋହିନୀ ମ୍ୟାଡାମ, କିଛି କହିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି। ଆଜ୍ଞା, ପଚାରନ୍ତୁ। ଯଦି ଆପଣଙ୍କୁ ସ୍ୱାସ୍ଥ୍ୟ ବନେଇବାର ଅଛି, ତେବେ ଆପଣ କ'ଣ କରିବେ? ସବୁଠୁ ପ୍ରଥମେ ନିଜ ଖାଦ୍ୟ ଉପରେ ଧ୍ୟାନ ଦେବି। ବିଲକୁଲ ଠିକ୍ କହିଛନ୍ତି। କିନ୍ତୁ କେବଳ ଖାଦ୍ୟ ପାନୀୟ ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ହେଇନଥାଏ। ଲୋକମାନେ ଭାବନ୍ତି ଯେ ମୁଁ ଅଧିକ ଖାଇବି, ଅଧିକ ମିଠା ବା ଅଧିକ ତେଲିଆ ପଦାର୍ଥ ଖାଇବି, ଅଧିକ ଡ୍ରାଏ ଫ୍ରୁଟ୍ସ ଖାଇବି ବା ମାଛ ମାଂସ ଖାଇବି ତ ମୋର ସ୍ୱାସ୍ଥ୍ୟ ବନିଯିବ। ସ୍ୱାସ୍ଥ୍ୟ ଯାଇ ସେତେବେଳେ ଭଲ ହେବ, ଯେତେବେଳେ ଆପଣଙ୍କ ଜଠରାଗ୍ନି ମଜବୁତ ହେବ, ଯେତେବେଳେ ଆପଣଙ୍କ ପାଚନତନ୍ତ୍ର ଏତେ ମଜବୁତ ହେବ ଯେ ଆପଣ ଯାହା ବି ଖାଉଛନ୍ତି ତାହା ସବୁ ହଜମ ହେଇଯାଉଥିବ। ତେଣୁ ହଜମ ଶକ୍ତି ଆପଣଙ୍କ ପାଚନତନ୍ତ୍ରର ବହୁତ ଇମ୍ପୋର୍ଟାଣ୍ଟ ଅଂଶ। ହଜମ ଠିକ୍ ହେବ ତ ଆପଣଙ୍କ ସ୍ୱାସ୍ଥ୍ୟ ବନିଯିବ। ଯେଉଁ ପ୍ରକାର ଜଣେ ଆଖୁରୁ ରସ ବାହାର କରୁଥିବା ବ୍ୟକ୍ତି ଆଖୁକୁ ମେସିନରେ ରଖିଥାଏ ଆଉ ରସ ବାହାର କରିଥାଏ, ସେ ପୁଣି ଥରେ ସେହି ଆଖୁକୁ ମୋଡ଼ିଥାଏ ଓ ପୁଣି ଥରେ ମେସିନରେ ରଖିଥାଏ। ଆଉ ଏହି ପ୍ରକ୍ରିୟାକୁ ସେ ସେ ପର୍ଯ୍ୟନ୍ତ କରି ଚାଲିଥାଏ, ଯେ ପର୍ଯ୍ୟନ୍ତ ପୁରା ରସ ନ ବାହାରିଛି। ଆମର ପାଚନତନ୍ତ୍ର ଠିକ୍ ସେହିପରି କାମ କରିଥାଏ। ଆମର ପାଚନ କ୍ରିୟା ଆମର ପାଟିରୁ ଆରମ୍ଭ ହେଇଯାଇଥାଏ। ପାଟିରେ ପ୍ରେଜେଣ୍ଟ ସାଲାଇଭା ଆଉ ସେଥିରେ ପ୍ରେଜେଣ୍ଟ ଏନ୍ଜାଇମ୍ସ ଆପଣଙ୍କ ଖାଦ୍ୟକୁ ଭାଙ୍ଗିବା ଆରମ୍ଭ କରିଦେଇଥାଏ। ଏହି ଖାଦ୍ୟ ଆପଣଙ୍କ ଖାଦ୍ୟନଳୀ ଦ୍ୱାରା ଆପଣଙ୍କ ପେଟ, କ୍ଷୁଦ୍ରାନ୍ତ୍ର ଏବଂ ବୃହଦାନ୍ତ୍ରକୁ ଯାଇଥାଏ। ଆଉ ପ୍ରତ୍ୟେକ ଲେବୁଲରେ ଆପଣ ଯାହା ବି ଖାଆନ୍ତି, ଆପଣଙ୍କ ପାଚନତନ୍ତ୍ର ସେଥିରୁ ରସ ବା ଏମିତି କୁହନ୍ତୁ ଯେ ଖାଦ୍ୟରୁ ପୁଷ୍ଟିକର ତତ୍ତ୍ୱକୁ ବାହାର କରିଥାଏ ଏବଂ ଆପଣଙ୍କ ଶରୀରକୁ ଯୋଗାଇ ଦେଇଥାଏ, ଯାହାଫଳରେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ହେବ। ତେଣୁ ଖାଇବା ପିଇବା ନୁହେଁ, ଖାଇବା ପିଇବା ହଜମ ହେବା ଓ ଆପଣଙ୍କ ଶରୀରକୁ ଯିବା ବହୁତ ଆବଶ୍ୟକ ଅଟେ। ଡକ୍ଟର ବିନୟ ଆମକୁ କହିଲେ କି ଖାଇବା, ପିଇବା, ହଜମ ହେବା ଆଉ ଲାଗିବା, ଏହା ହେଉଛି ଉତ୍ତମ ସ୍ୱାସ୍ଥ୍ୟର ମୂଳ ମନ୍ତ୍ର। ଆଉ ଏହି ସ୍ୱାସ୍ଥ୍ୟର ମୂଳ ମନ୍ତ୍ରକୁ ହାସଲ କିପରି କରାଯାଇଥାଏ, ଆସନ୍ତୁ ଜାଣିବା। ତାହେଲେ ଡକ୍ଟର ସାହେବ, ମୁଁ ଜାଣିବାକୁ ଚାହିଁବି, ସ୍ୱାସ୍ଥ୍ୟ ଗଠନର ମୂଳ ମନ୍ତ୍ର କିପରି ହାସଲ କରାଯାଏ? ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ କହିବାକୁ ଚାହିଁବି ଯେ ବହୁ ବର୍ଷ ପୂର୍ବରୁ କେଉଁଠି ଡାକ୍ତର ଥିଲେ ଆଉ କେଉଁଠି ଥିଲେ ସ୍ପେଶାଲିଷ୍ଟ? ଥିଲେ ତ କେବଳ ବୈଦ୍ୟ କିମ୍ବା ଋଷିମୁନି, ଯେଉଁ ଆୟୁର୍ବେଦ ପଦ୍ଧତି ଦ୍ୱାରା ଆମେ ଚିକିତ୍ସା ପ୍ରଦାନ କରୁଥିଲେ। କିନ୍ତୁ ଆଜି ଆମେ କେଉଁଠି ନା କେଉଁଠି ଏହି ପ୍ରାଚୀନତମ ପଦ୍ଧତି ଆୟୁର୍ବେଦକୁ ହରେଇ ଚାଲିଛୁ। ଆଉ ରହିଲା କଥା ସ୍ୱାସ୍ଥ୍ୟ ବନେଇବାର, ତ ଆମର ସଂସ୍ଥାନ ଦିବ୍ୟ ଋଷି ଆରୋଗ୍ୟମ ସଂସ୍ଥାନର ଆୟୁର୍ବେଦାଚାର୍ଯ୍ୟମାନେ ଗଭୀର ଗବେଷଣା, ଅଧ୍ୟୟନ ଏବଂ ସଫଳ ପରୀକ୍ଷଣ ପରେ ଗୋଟିଏ ଏପରି ଔଷଧ ନିର୍ମାଣ କରିଛନ୍ତି, ଯାହା ଆପଣଙ୍କ ପାଚନତନ୍ତ୍ରକୁ ଏତେ ମଜବୁତ କରିଦେବ ଯେ ଯଦି ଆପଣ ଦୁଇ ଖଣ୍ଡ ଶୁଖିଲା ରୁଟି ବି ଖାଇବେ ନା, ତାହା ବି ଆପଣଙ୍କ ଶରୀରକୁ ଲାଗିବ। ଅନେକ ସମୟରେ ଆପଣ ଦେଖିଥିବେ ବା ଶୁଣିଥିବେ ଯେ କେହି କହନ୍ତି ଯେ ମୁଁ ଯଦି ପାଣି ପିଏ, ତାହା ବି ଘିଅ ଭଳି ଲାଗିଥାଏ। ଆଉ କେତେକ କହନ୍ତି ଯେ ମୁଁ ଘିଅ, ଲହୁଣୀ, ଜଣା ନାହିଁ କ'ଣ କ'ଣ ଖାଉଛି, କିନ୍ତୁ ତାହା ମୋ ଦେହକୁ ଲାଗୁନି। ତେଣୁ ଏ ସବୁ ଯାକ ଖେଳ ଆପଣଙ୍କ ପାଚନ ତନ୍ତ୍ରର। ଯଦି ଆପଣଙ୍କ ପାଚନ ତନ୍ତ୍ର ମଜବୁତ ହେବ, ତେଣିକି ଆପଣ କାଠ ପଥର କିଛି ବି ଖାଆନ୍ତୁ, ଆପଣଙ୍କ ଦେହକୁ ଲାଗିବ। ଆଉ ଆମର ଔଷଧ ଏହି ପାଚନ ତନ୍ତ୍ରକୁ ମଜବୁତ କରି ଆପଣଙ୍କୁ ଠିକ୍ ସ୍ୱାସ୍ଥ୍ୟ ପ୍ରଦାନ କରିଥାଏ। ଡାକ୍ତର ସାହେବ, ଆଜିକାଲି ଯଦି ଦେଖାଯାଏ, ହୁଁ। ମାର୍କେଟକୁ ଗଲେ ସ୍ୱାସ୍ଥ୍ୟ ଗଠନ କରିବା ପାଇଁ ଅନେକ ପ୍ରକାର ଔଷଧ ମିଳୁଛି। ତେବେ ଆପଣଙ୍କ ସଂସ୍ଥାନର ଔଷଧ ସେ ସବୁ ଔଷଧ ଠାରୁ କିପରି ଉତ୍ତମ? ଆମର ଔଷଧ ଷ୍ଟେପ୍ ବାଇ ଷ୍ଟେପ୍ କାମ କରିଥାଏ। ଯାହାକୁ ଭୋକ ଲାଗେ ନାହିଁ, ତାଙ୍କର ଜଠରାଗ୍ନିକୁ ପ୍ରଜ୍ୱଳିତ କରିଥାଏ। ଆଉ ଯେଉଁମାନଙ୍କୁ ଭୋକ ତ ଲାଗେ କିନ୍ତୁ ଦେହକୁ ଲାଗିପାରିନଥାଏ, ତାଙ୍କର ପାଚନ ତନ୍ତ୍ରକୁ ଏତେ ମଜବୁତ କରିଥାଏ ଯେ ସେ କିଛି ବି ଖାଇଲେ ତାଙ୍କର ଦେହକୁ ଲାଗିଥାଏ। ଏବଂ ଏହା ମୁଁ କଥା ଦେଉଛି ଯେ ଏହି ଔଷଧର ସେବନର ପ୍ରଥମ ଦିନରୁ ହିଁ ଆପଣଙ୍କୁ ଆପଣଙ୍କ ନିଜ ଶରୀର ଭିତରେ ପରିବର୍ତ୍ତନ ନିଶ୍ଚୟ ଦେଖିବାକୁ ମିଳିବ। ଆପଣ ନିଜେ କହିବେ ଯେ ମୁଁ ଯାହା ବି ଖାଉଛି ତାହା ହଜମ ହେଇଯାଉଛି, ପେଟ ସହିତ ସମ୍ପୃକ୍ତ ଯେତେ ବି ସମସ୍ୟା ଅଛି ତାହା ସମାପ୍ତ ହେବାକୁ ଯାଉଛି। ଆଉ ଗୋଟିଏ ସପ୍ତାହରେ ହିଁ ଆପଣ ଏହା ବି ଦେଖିବେ ଯେ ମୋର ଓଜନ ବଢ଼ିବାରେ ଲାଗିଛି। ମୁଁ ବିଶ୍ୱାସର ସହିତ କହୁଛି ଯେ ଆପଣ ନିଜେ କଲ୍ କରିବେ ଏବଂ ଧନ୍ୟବାଦ କହିବେ ଯେ ଡାକ୍ତର ସାହେବ ବଢ଼ିଆ ଔଷଧ ତିଆରି କରିଛନ୍ତି ଆଉ ଆପଣ ମୋର ଜୀବନକୁ ବଦଳେଇ ଦେଇଛନ୍ତି। ତେଣୁ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ନିଜ ଜୀବନରେ ଥରେ ମାତ୍ର ଏହି ଔଷଧର ସେବନ ଅବଶ୍ୟ କରନ୍ତୁ। ଆଜିକାଲି ବହୁତ ଏମିତି ପେସେଣ୍ଟ ଆସୁଛନ୍ତି ସଂସ୍ଥାନକୁ, ଯେଉଁମାନଙ୍କର ଗ୍ୟାସ୍ ହେବା, ପେଟ ଫୁଲି ରହିବା, ବାନ୍ତି ଲାଗିବା, ଦସ୍ତ ଲାଗିବା, କବ୍ଜ ରହିବା, ପେଟରେ ଅଲସର ହେଇଯିବା କିମ୍ବା ଖାଦ୍ୟ ଖାଇବା ପରେ ପରେ ଶୌଚ ଯିବା, ଏହିପରି ସମସ୍ୟା ଦ୍ୱାରା ଚିନ୍ତିତ। ଆଉ ଏହି ସମସ୍ତ ସମସ୍ୟାର ମୂଳ କାରଣ ଆପଣଙ୍କ ପାଚନତନ୍ତ୍ର ଅଟେ। ଆଉ ଆୟୁର୍ବେଦରେ ମଧ୍ୟ କୁହାଯାଇଛି ଯେ ସବୁ ରୋଗର ମୂଳ କାରଣ କେଉଁଠି ନା କେଉଁଠି ପାଚନତନ୍ତ୍ରରୁ ହିଁ ଆରମ୍ଭ ହେଇଥାଏ। ଆପଣଙ୍କ ପାଚନତନ୍ତ୍ର ଗାଡ଼ିର ଇଞ୍ଜିନ୍ ପରି ହେଇଥାଏ। ଯେଉଁ ପ୍ରକାର ଗାଡ଼ିର ଇଞ୍ଜିନ୍ ଠିକ୍ ଭାବରେ ଯଦି କାମ କରି ଚାଲିଥାଏ, ତେବେ ଗାଡ଼ି ଚାଲିଥିବ। ଆପଣଙ୍କ ପାଚନତନ୍ତ୍ର ମଧ୍ୟ ଯଦି ଠିକ୍ ଭାବରେ କାମ କରିବ, ତେବେ ଆପଣ ସମସ୍ତ ରୋଗରୁ ଦୂରରେ ରହିବେ ଆଉ ଆପଣଙ୍କ ସ୍ୱାସ୍ଥ୍ୟ 100% ଭାଗ ବନିଯିବ। ତାହେଲେ ବନ୍ଧୁଗଣ, ଆପଣ ବି ଅନେକ ପ୍ରକାର ଔଷଧ ସେବନ କରି ଯଦି ଥକିଗଲେଣି ଆଉ ଯଦି ଆପଣ ଏକ ଉତ୍ତମ ପର୍ସନାଲିଟି ଚାହୁଁଛନ୍ତି, ତେବେ ଆପଣ ଦିବ୍ୟ ଋଷି ଆରୋଗ୍ୟମ ସଂସ୍ଥାନର ଔଷଧର ସେବନ ନିଶ୍ଚିତ କରନ୍ତୁ ଆଉ ଆପଣ ପ୍ରଥମ ଦିନରୁ ହିଁ ଆପଣଙ୍କ ବଡିରେ, ନିଜ ପର୍ସନାଲିଟିରେ ପରିବର୍ତ୍ତନ ନିଶ୍ଚିତ ଦେଖିବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଡକ୍ଟର ବିନୟଙ୍କ ଠାରୁ ଏହି ଔଷଧରେ ଆଉ କ'ଣ କ'ଣ ବିଶେଷତା ରହିଛି। ବଜାରରେ ବହୁତ ପ୍ରକାରର ଔଷଧ ମିଳିଥାଏ, ଯେଉଁମାନେ ଏହା କହିଥାନ୍ତି ଯେ 15ରୁ 20 ଦିନରେ ଆପଣଙ୍କ ସ୍ୱାସ୍ଥ୍ୟ ବନିଯିବ। କିନ୍ତୁ କେଉଁଠି ନା କେଉଁଠି ସେଥିରେ ଷ୍ଟେରଏଡ୍ସ ଥାଏ, ଯାହା ଆପଣଙ୍କ ଶରୀରକୁ ବେଲୁନ ଭଳି ଫୁଲେଇ ତ ଦେଇଥାଏ, ଯେଉଁଦିନ ଆପଣ ସେବନ ବନ୍ଦ କରିଥାନ୍ତି ଔଷଧର, ସେହିଦିନ ଏମିତି ଲାଗେ ଯେ ଯେମିତିକି ବେଲୁନରୁ ହାୱା ବାହାର କରିଦିଆଯାଇଛି। କିନ୍ତୁ ଆମର ଔଷଧର ନିରନ୍ତର ପ୍ରୟୋଗ ଦ୍ୱାରା ଇଏ ବଡି ଭିତରେ ଯେତେ ବି ହରମୋନ୍ସ ଅଛି, ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମ ମାନେ ଆପଣଙ୍କର ଡାଇଜେସନକୁ ରେଗୁଲେଟ୍ କରିଥାଏ, ତାକୁ ମେଣ୍ଟେନ୍ କରିଥାଏ। ତେଣୁ ଆପଣ ଏହି ଔଷଧର ସେବନ ବନ୍ଦ ବି କରିଦେଲେ ତଥାପି ଆପଣଙ୍କର ଓଜନ କମେ ନାହିଁ। ଆମର ଔଷଧରେ ଆୟୁର୍ବେଦ ଅନୁସାରେ ସେହି ସବୁ ଜଡ଼ିବୁଟିର ପ୍ରୟୋଗ କରାଯାଇଛି, ଯାହା ସ୍ୱାସ୍ଥ୍ୟ ବନେଇବା ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଏହା ଭିତରେ ଅଛି କ୍ୟାପାରିସ୍ ସ୍ପାଇନୋସା ଏବଂ କ୍ୟାପାରିସ୍ ସ୍ପାଇନୋସା ଭିତରେ ଯେଉଁ ଆକ୍ଟିଭ ଇନଗ୍ରିଡିଏଣ୍ଟସ୍ ଅଛି, ତାହା ହେଲା ଗ୍ଲୁକୋଜ ସିନୋଲେଟ୍, ସିନିଗ୍ରିନ୍ ଏବଂ ରୋଟିନ୍, ଯାହା ଆପଣଙ୍କ ଲିଭରର ଫଙ୍କସନକୁ ବୁଷ୍ଟ କରିଥାଏ, ଯାହାଫଳରେ ଆପଣଙ୍କ ଲିଭର ଠିକ୍ ଭାବରେ କାମ କରି ଚାଲିଥାଏ। ଏଥିରେ ଉପସ୍ଥିତ ଅଛି କାଇକୋରିୟମ୍ ଇଣ୍ଟାଇବସ୍, ଯାହା ଆପଣଙ୍କର ହଜମ ସମ୍ବନ୍ଧୀୟ ସମସ୍ତ ବାୱେଲ ମୁଭମେଣ୍ଟକୁ ମେଣ୍ଟେନ୍ କରିଥାଏ। ଏହା ଆପଣଙ୍କ ବାଇଲ୍ ସିକ୍ରେସନକୁ ଇନକ୍ରିଜ୍ କରିଥାଏ, ଯାହାଫଳରେ ଆପଣଙ୍କ ଲିଭର ଏବଂ ଆପଣଙ୍କ ଗଲ୍ ବ୍ଲାଡର ସଠିକ୍ ଭାବରେ କାମ କରିପାରେ। ଏହା ଆପଣଙ୍କ ଭିତରେ ହିମୋଗ୍ଲୋବିନ୍ର ଅଭାବ ବା ଏମିତି କହିପାରନ୍ତି ଯେ ରକ୍ତର ଅଭାବକୁ ମଧ୍ୟ ଦୂର କରିଥାଏ। କାସିଆ ଅନଗୁସ୍ତିଫୋଲିଆ, ସର୍ବପ୍ରଥମେ ତ ଏହା ଆପଣଙ୍କର କୋଷ୍ଠକାଠିନ୍ୟ ହେବାକୁ ଦିଏ ନାହିଁ ଆଉ ଆପଣଙ୍କୁ ଯଦି କବ୍ଜ ହେଇଗଲା, ତେବେ ତାକୁ ମଧ୍ୟ ଠିକ୍ କରିଥାଏ। ଏହା ଆପଣଙ୍କ ଅନ୍ତ୍ରକୁ ପରିଷ୍କାର କରିଥାଏ। ଆଉ ପିଲାମାନଙ୍କର ପେଟ ଭିତରେ ଜିଆ ହେବା ଗୋଟିଏ ସାଧାରଣ କଥା। ଏହା ପିଲାମାନଙ୍କର ଏହି ସମସ୍ୟାରୁ ମଧ୍ୟ ଆପଣଙ୍କୁ ମୁକ୍ତି ଦେଇଥାଏ। ସୋଲାନମ୍ ନିଗ୍ରମ୍, ଆୟୁର୍ବେଦ ଅନୁସାରେ ଏହା ଗୋଟିଏ ତ୍ରିଦୋଷଜହର ଔଷଧି ଅଟେ, ମାନେ ଏହା ତିନି ଦୋଷର ଦୂର କରିଥାଏ। ଦେଖନ୍ତୁ, ଆପଣଙ୍କୁ ତେଣିକି ଛୋଟରୁ ଛୋଟ ରୋଗ ହେଉ, ବଡ଼ରୁ ବଡ଼ ରୋଗ, ତାର ପଛରେ କିମ୍ବା ବାତଜ, ପିତ୍ତଜ ବା କଫଜ ଦୋଷ ହିଁ ହେଇଥାଏ। ତ ଏହା ଆପଣଙ୍କୁ ତିନି ଦୋଷକୁ ବାଲାନ୍ସ କରିଥାଏ। ଏହା ସହିତ ଆପଣଙ୍କ ଯେତେ ବି ଧାତୁ ଅଛି, ରସ, ରକ୍ତ, ମାଂସ, ମେଦ, ଅସ୍ଥି, ମଜ୍ଜା, ଶୁକ୍ର, ଏସବୁକୁ ନରିଶ କରିଥାଏ ଆଉ ଆପଣଙ୍କୁ ନିରୋଗ କାୟା ପ୍ରଦାନ କରିଥାଏ। କରକ୍ୟୁମା ଜିଡୋରିଆ, ଏହା ଭିତରେ ଯେଉଁ ଆକ୍ଟିଭ ଇନଗ୍ରିଡିଏଣ୍ଟ ଅଛି, ତାହା ହେଲା କୁର୍ଜୋରିନୋମ୍ ଜେଡିରୋନ୍। ଏହା ଆପଣଙ୍କ ମୁହଁରେ ଛାଲ, ଖାଦ୍ୟର ନଳୀ, ପେଟ ଏବଂ ଅନ୍ତ୍ରର ଛାଲକୁ ଠିକ୍ କରିଥାଏ। ଏଠାରେ ହେଉଥିବା ଯେକୌଣସି ପ୍ରକାର ଇନଫେକ୍ସନ୍ ବା ଇନଫ୍ଲାମେସନକୁ ଠିକ୍ କରିଥାଏ। ଆଉ ଏହା ସହିତ ଏହା ଆପଣଙ୍କୁ ଗ୍ୟାସ୍, ଏସିଡିଟି, ଡକାର ବା କବ୍ଜର ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ। ସାଲାମୋନାଇକ୍, ଏହା ଗୋଟିଏ ପ୍ରାକୃତିକ ଆପେଟାଇଜର ଅଟେ, ଯାହା ଆପଣଙ୍କର ମନ୍ଦ ପଡ଼ିଥିବା ଅଗ୍ନିକୁ ପ୍ରଜ୍ୱଳିତ କରିଥାଏ, ଯାହାଫଳରେ ଆପଣଙ୍କୁ ଭୋକ ବି ଲାଗେ ଆଉ ଆପଣ ଯାହା ବି ଖାଉଛନ୍ତି ତାହା ଆପଣଙ୍କ ଦେହରେ ବି ଲାଗେ। ଆଉ ଏହା ସହିତ ଏଥିରେ ଆହୁରି ବି ଅନ୍ୟ ଦୁର୍ଲଭ ଜଡ଼ିବୁଟିର ସମାବେଶ ହେଇଛି, ଯାହାର ସେବନ ଦ୍ୱାରା ଏହା ବଡିରେ ଯେତେ ବି ଡାଇଜେଷ୍ଟିଭ୍ ରିଲେଟେଡ୍ ହରମୋନ୍ସ ହେଇଥାଏ, ସେଗୁଡ଼ିକୁ ଆକ୍ଟିଭ୍ କରିଥାଏ, ଯାହାଫଳରେ ଆପଣଙ୍କ ପାଚନତନ୍ତ୍ର ସଠିକ୍ ଭାବରେ କାମ କରିପାରିବ ଆଉ ଔଷଧ ଛାଡ଼ିବା ପରେ ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ଆମର ଔଷଧ 100% ଆୟୁର୍ବେଦିକ ଅଟେ, ଯେଉଁଥିରେ ପ୍ରାକୃତିକ ଜଡ଼ିବୁଟିର ବ୍ୟବହାର କରାଯାଇଛି ଆଉ ଏହାର ଆପଣଙ୍କ ବଡି ଉପରେ କୌଣସି ବି ଦୁଷ୍ପ୍ରଭାବ ପଡ଼ିନଥାଏ। ଡକ୍ଟର ସାହେବ, ଆପଣ ଆମକୁ ତ ଏହା ଜଣେଇଲେ କି ଏହି ଔଷଧ କିଭଳି ଭାବରେ କାମ କରିଥାଏ, କିନ୍ତୁ ଏବେ ମୁଁ ଏହା ଜାଣିବାକୁ ଚାହିଁବି କି ଏହି ଔଷଧର ସେବନ କେଉଁ ବୟସର ବ୍ୟକ୍ତିଙ୍କୁ କରିବା ଉଚିତ? ଦେଖନ୍ତୁ, ଏହି ଔଷଧ ବିଶେଷ କରି ମୁଁ ସବୁ ବୟସର ଲୋକମାନଙ୍କ ପାଇଁ ତିଆରି କରିଛି, ତେଣିକି ସେମାନେ ପିଲା, ସ୍ତ୍ରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ। ଆମେ ସାଧାରଣତଃ ଦେଖିଥାଉ ଯେ ମାଆମାନେ ସେମାନଙ୍କ ପିଲାମାନଙ୍କ ପଛରେ ପଡ଼ିଥାନ୍ତି ଯେ ପୁଅ ତୁ ଖା, ଇଏ ଖାଇନେ, ସେ ଖାଇନେ, କିନ୍ତୁ ପିଲା ଖାଇନି। ଏବେ ଗୋଟିଏ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି। ଆଜ୍ଞା, ପଚାରନ୍ତୁ। ଆପଣ କେତେବେଳେ ଖାଇଥାନ୍ତି? ଯେତେବେଳେ ଭୋକ ଲାଗିବ। ଆଉ ଯଦି ଆପଣଙ୍କୁ ଭୋକ ଲାଗୁନଥାଏ ଆଉ ମୁଁ ତଥାପି ଖୋଇଦେଲି, କ'ଣ ହେବ? ଲୁଜ୍ ମୋସନ ହେଇପାରେ, ପେଟ ଓଜନିଆ ଲାଗିବ, ବାନ୍ତି ମଧ୍ୟ ଲାଗିପାରେ। ତ ଏବେ ମୁଁ ଏଇଆ କହୁଛି ଯେ ଯଦି ପିଲାକୁ ଭୋକ ଲାଗୁନାହିଁ ଆଉ ଆପଣ ଜବରଦସ୍ତି ଖୋଇ ଚାଲିଛନ୍ତି, ତେବେ ପିଲାର ବିକାଶ କେମିତି ହେଇପାରିବ? ପିଲାର ସ୍ୱାସ୍ଥ୍ୟ କେମିତି ହେଇପାରିବ? ପିଲାର ଜଠରାଗ୍ନି ପ୍ରଥମରୁ ମନ୍ଦ ଅଛି ଆଉ ଉପରେ ଆପଣ ଖୋଇ ଚାଲିଛନ୍ତି, ତ ଯେଉଁ ଅଳ୍ପ କିଛି ଜଠରାଗ୍ନି ବଞ୍ଚିଥାଏ ତାହା ବି ମନ୍ଦ ପଡ଼ିଯିବ ଆଉ ପିଲାର ବିକାଶ ହୋଇପାରିବ ନାହିଁ। ତେଣୁ ସବୁ ମାଆମାନଙ୍କୁ କହିବାକୁ ଚାହେଁ ଯେ ଏହି ଔଷଧର ସେବନ ଆଜିଠାରୁ ଆରମ୍ଭ କରାଇଦିଅନ୍ତୁ। ଏହାର ଲଗାତାର ଗୋଟେ ମାସ ସେବନ ଦ୍ୱାରା ଦେଖିବେ ଯେ ପିଲାର ପୂର୍ଣ୍ଣ, ତେଣିକି ତାହା ଶାରୀରିକ ହେଉ ବା ମାନସିକ ହେଉ, ବିକାଶ ହେବାକୁ ଲାଗିବ। ବହୁତ ମହିଳା ସଂସ୍ଥାନକୁ ଆସନ୍ତି ଯେଉଁମାନେ ନିଜର ପର୍ସନାଲିଟିକୁ ନେଇ ବହୁତ ଚିନ୍ତିତ ଥାନ୍ତି। ସେମାନଙ୍କ ଶାରୀରିକ ଅଙ୍ଗଗୁଡ଼ିକର ଠିକ୍ ଭାବରେ ବିକାଶ ହୋଇପାରେ ନାହିଁ, ଯେଉଁ କାରଣରୁ ସ୍କୁଲରେ, କଲେଜେସରେ ସେମାନଙ୍କୁ ଆଟେନସନ୍ ମିଳିପାରେ ନାହିଁ ଆଉ କେଉଁଠି ନା କେଉଁଠି ଏହା ଇନଫେରିଅରିଟି କମ୍ପ୍ଲେକ୍ସ ବା ଏମିତି କହିପାରନ୍ତି ଡିପ୍ରେସନ୍ ସେମାନଙ୍କୁ ଭିତରେ ଭିତରେ ଖାଇଚାଲେ। ସେମାନଙ୍କ ବିବାହ ହୋଇପାରେ ନାହିଁ, କାରଣ ପରିବାର ଲୋକେ ଭାବନ୍ତି ଯେ ୟାକୁ ଖାଇବାକୁ ମିଳୁନାହିଁ ବା ଇଏ କୌଣସି ରୋଗର ଶିକାର। ଆଉ କେବେ କେମିତି ତ ସେମାନଙ୍କ ଭିତରେ ଆତ୍ମହତ୍ୟାର ଭାବନା ମଧ୍ୟ ଆସିବାକୁ ଲାଗେ। ମୁଁ ସେହି ସବୁ ମହିଳାମାନଙ୍କୁ କହିବାକୁ ଚାହିଁବି ଯେ ଥରେ ମାତ୍ର ଏହି ଔଷଧର ସେବନ ଅବଶ୍ୟ କରନ୍ତୁ। ମୁଁ ବିଶ୍ୱାସର ସହିତ କହୁଛି ଯେ ଯେଉଁ ମାନ ସମ୍ମାନ, ଯେଉଁ କନଫିଡେନ୍ସ, ଯେଉଁ ଆଟେନସନ୍ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ମିଳିନାହିଁ, ତାହା ସେମାନଙ୍କୁ ଅବଶ୍ୟ ମିଳିବ। ମୁଁ ସେହି ସବୁ ପୁରୁଷମାନଙ୍କୁ ବି କହିବାକୁ ଚାହେଁ ଯେଉଁମାନେ ସ୍ୱାସ୍ଥ୍ୟ ବନେଇବା ପାଇଁ ଜଣା ନାହିଁ କେତେ ଉପାୟ କରନ୍ତି, କିନ୍ତୁ ସ୍ୱାସ୍ଥ୍ୟ ବନିପାରେ ନାହିଁ। ଓଲଟା ନିଜର ଶରୀରର ଏତେ କ୍ଷତି କରିଥାନ୍ତି ଯେ ନିଜର ସ୍ୱାସ୍ଥ୍ୟ ବନେଇବା ଆଳରେ ପୁଣି ରୋଗକୁ ନିମନ୍ତ୍ରଣ କରନ୍ତି। ଆଉ ମୁଁ ଭରସାର ସହିତ କହୁଛି, ଏହି ଔଷଧର ନିରନ୍ତର ଗୋଟେ ମାସ ପ୍ରୟୋଗ ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଅବଶ୍ୟ ବନିଯିବ। ଡକ୍ଟର ବିନୟ, ଯେଉଁ ଔଷଧକୁ ନେଇ ଆପଣ ଏତେ ବଡ଼ ବଡ଼ ଦାବା କରୁଛନ୍ତି, ଏତେ ଦୃଢ଼ତାର ସହିତ କହୁଛନ୍ତି, ଏତେ ଭରସାର ସହିତ କହୁଛନ୍ତି, ମୁଁ ଆଉ ମୋ ଦର୍ଶକ ବନ୍ଧୁ ଜାଣିବା ପାଇଁ ଚାହୁଁଛନ୍ତି କି ଏହି ଔଷଧକୁ କିପରି ମଗେଇ ପାରିବେ? ଏହା ବହୁତ ସହଜ। ଟିଭି ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଫ୍ଲାସ୍ ହେଉଛି, ଆପଣ ସେଥିରେ କଲ୍ କରିପାରିବେ। ଆପଣ ପଇସା କାହାରିକୁ ଦିଅନ୍ତୁ ନାହିଁ। ଯେତେବେଳେ ଔଷଧ ଆପଣଙ୍କ ହାତକୁ ଆସିଯିବ, ତେବେ ଯାଇ ପଇସା ଦିଅନ୍ତୁ। ଦେଖନ୍ତୁ ମୋହିନୀ ମ୍ୟାଡ଼ାମ, ଆମର ସଂସ୍ଥାନର ଉଦ୍ଦେଶ୍ୟ ପଇସା କମେଇବା ନୁହେଁ। ଆମର ସଂସ୍ଥାନର ଉଦ୍ଦେଶ୍ୟ ଜନକଲ୍ୟାଣର, ଆଉ ଜନକଲ୍ୟାଣକୁ ଦୃଷ୍ଟିରେ ରଖିକରି ହିଁ ଆମେ ଏହି ଔଷଧର ମୂଲ୍ୟ ବହୁତ କମ୍ ରଖିଛୁ। ଆମେ ଆପଣଙ୍କ ଠାରୁ ସେହି ମୂଲ୍ୟ ନେଉଛୁ ଯାହା ଜଡ଼ିବୁଟିକୁ ଏକାଠି କରିବା, ସେଗୁଡ଼ିକୁ ସଫା କରିବା, ସେଗୁଡ଼ିକୁ ପ୍ରୋସେସ୍ କରିବା, ସେଗୁଡ଼ିକୁ ପ୍ୟାକେଜିଂ କରିବା ଆଉ ଆପଣଙ୍କ ଘର ପର୍ଯ୍ୟନ୍ତ ପହଞ୍ଚାଇବାରେ ଲାଗିଥାଏ। ଡକ୍ଟର ବିନୟ, ମୁଁ ଆଶା କରୁଛି କି ଆପଣଙ୍କ ସଂସ୍ଥାନ ଜନକଲ୍ୟାଣ ପାଇଁ ଯେଉଁ କାମ କରୁଛନ୍ତି, ସେଥିରେ ସଫଳତା ତାକୁ ମିଳୁ ଆଉ ଦେଶର ପ୍ରତ୍ୟେକ କୋଣରେ ଆପଣଙ୍କର ଔଷଧ ପହଞ୍ଚୁ ଏବଂ ଦେଶର ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କ ଔଷଧର ଲାଭ ଉଠାନ୍ତୁ। ବିଲକୁଲ ମୋହିନୀ ମ୍ୟାଡ଼ାମ, ମୁଁ ବି ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ମୁଁ ପ୍ରତ୍ୟେକ ଭାରତବାସୀଙ୍କୁ କହିବାକୁ ଚାହିଁବି ଯେ ଏହି ଔଷଧ ଆୟୁର୍ବେଦର ବରଦାନ ଅଟେ ଆଉ ଏହି ବରଦାନର ଲାଭ ଅବଶ୍ୟ ଉଠାନ୍ତୁ। ଆମକୁ ଆପଣ ଏସ୍ଏମ୍ଏସ୍ ବି କରିପାରିବେ। SMS TS space TV 2 53030ରେ credit card ଏବଂ ଡେବିଟ୍ କାର୍ଡ ଦ୍ୱାରା ଅର୍ଡର କରିବା ପାଇଁ ଆମର ୱେବସାଇଟ୍ www.divyarishi.com ରେ ଲଗ୍ଅନ୍ କରନ୍ତୁ। ତାହେଲେ ବନ୍ଧୁଗଣ, ଯଦି ଆପଣ ମଧ୍ୟ ଅନେକ ପ୍ରକାର ଔଷଧର ସେବନ କରି ଥକି ଗଲେଣି ଆଉ ଯଦି ଆପଣ ଏକ ଉତ୍ତମ ପର୍ସନାଲିଟି ଚାହୁଁଛନ୍ତି, ତେବେ ଆପଣ ଦିବ୍ୟ ଋଷି ଆରୋଗ୍ୟମ ସଂସ୍ଥାନର ଏହି ଔଷଧର ସେବନ ନିଶ୍ଚୟ କରନ୍ତୁ ଆଉ ଆପଣ ପ୍ରଥମ ଦିନରୁ ନିଜ ବଡିରେ, ନିଜ ପର୍ସନାଲିଟିରେ ପରିବର୍ତ୍ତନ ନିଶ୍ଚୟ ଦେଖିପାରିବେ। ଆମର ଠିକଣା ହେଲା ଦିବ୍ୟ ଋଷି ଆରୋଗ୍ୟମ ସଂସ୍ଥାନ, ସି 9/35, ମେଟ୍ରୋ ପିଲାର ନମ୍ବର 382, ରୋହିଣୀ ସେକ୍ଟର 8, ଦିଲ୍ଲୀ 110085। ବିଲକୁଲ ଡାକ୍ତର ସାହେବ, ଆପଣ ଆମ ଷ୍ଟୁଡିଓକୁ ଆସିଲେ, ଆପଣ ଆମକୁ ଓ ଆମ ଦର୍ଶକଙ୍କୁ ଅନେକ ସୂଚନା ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ନମସ୍କାର।